ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର, କିନ୍ତୁ ଭାରତ ବହୁ ବର୍ଷ ଧରି ତା'ର ସ୍ୱାଧୀନତା ହରାଇଥିଲା। ସ୍ୱାଧୀନତା ପ୍ରାପ୍ତିର ପୂର୍ବ ସମୟ ଥିଲା ଭାରତ ପାଇଁ ଦୁର୍ବିସହ, ଦୁଃଖ ଦୁର୍ଦ୍ଦଶା ଓ ଯନ୍ତ୍ରଣାର ଦିନ। ଶହ ଶହ ବର୍ଷର ପରାଧୀନତା ଓ ଦାସତ୍ୱରୁ ଭାରତୀୟମାନେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ମୁକ୍ତ ହେଲେ। ସେହିଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିଦିନଠାରୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ଭାରତବାସୀ ସ୍ୱାଧୀନତା ଦିବସ ପାଳନ କରନ୍ତି। ସ୍ୱାଧୀନତା ଦିବସର ମହତ୍ତ୍ୱ। ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରାଷ୍ଟ୍ରୀୟ ପର୍ବ ରୂପେ ଏହା ଭାରତରେ ପାଳିତ। ଏହି ଦିବସଟି ସ୍ମରଣ କରାଏ ଭାରତୀୟମାନଙ୍କର ଅସୁମାରୀ ତ୍ୟାଗ ଓ ବଳିଦାନ। ସ୍ୱାଧୀନତା ବିନା ବ୍ୟକ୍ତିର ସୁଖ ଶାନ୍ତି ନାହିଁ। ଯଥାର୍ଥରେ କୁହାଯାଏ, ପରାଧୀନ ବ୍ୟକ୍ତି ସ୍ୱପ୍ନରେ ସୁଦ୍ଧା ଶାନ୍ତି ପାଏନା। ସୁତରାଂ ସ୍ୱାଧୀନତାର ସୁରକ୍ଷା ପାଇଁ ସଜାଗ ରହିବା ସହ କର୍ତ୍ତବ୍ୟ ସମ୍ପାଦନ କରିବା ପ୍ରତ୍ୟେକ ସ୍ୱାଭିମାନୀ ସ୍ୱାଧୀନ ବ୍ୟକ୍ତିର କର୍ତ୍ତବ୍ୟ। ଜାତୀୟ ସ୍ତରରେ ଉତ୍ସବ ପାଳନ। ଏହି ସ୍ମରଣୀୟ ଉତ୍ସବ ପାଳନ ପାଇଁ ବହୁ ପୂର୍ବରୁ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଥାଏ। ରାଜଧାନୀ ଦିଲ୍ଲୀ ଏହି ଅବସରରେ ଆକର୍ଷଣୀୟ ଦେଖାଯାଏ। ପ୍ରଧାନମନ୍ତ୍ରୀ ପ୍ରାୟ ସକାଳ 8ଟା ସମୟରେ ଐତିହାସିକ ଦୁର୍ଗ ଲାଲକିଲ୍ଲାର ପ୍ରାଚୀର ଉପରୁ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥାନ୍ତି। ପୋଲିସ ଓ ସୈନ୍ୟବାହିନୀ ପକ୍ଷରୁ ସମ୍ମାନ ପ୍ରଦର୍ଶନ କରାଯାଏ। ଏହାପରେ ପ୍ରଧାନମନ୍ତ୍ରୀ ଜାତି ଉଦ୍ଦେଶ୍ୟରେ ସ୍ୱାଧୀନତା ଦିବସର ବାର୍ତ୍ତା ପ୍ରଦାନ କରନ୍ତି। ତାପରେ ସେ ଦେଶର ସ୍ୱାଧୀନତା ପାଇଁ ଆତ୍ମବଳି ଦେଇଥିବା ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାନ୍ତି। ଏହି ଅବସରରେ ଲାଲକିଲ୍ଲା ଉପରେ ନିମନ୍ତ୍ରିତ ବିଦେଶୀ ରାଜନୀତିଜ୍ଞ, ସରକାରୀ ଅଧିକାରୀ ଓ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହନ୍ତି। ଲାଲକିଲ୍ଲା ସମ୍ମୁଖରେ ବିଶାଳ ଜନସମାଗମ ହୋଇଥାଏ। ଜନସାଧାରଣ ଏହି ସ୍ମରଣୀୟ ଉତ୍ସବକୁ ଦେଖିବା ପାଇଁ ନିକଟ ଓ ଦୂରବର୍ତ୍ତୀ ଅଞ୍ଚଳରୁ ଆସି ସମବେତ ହୋଇଥାନ୍ତି। ସମଗ୍ର କାର୍ଯ୍ୟକ୍ରମ ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ ହୋଇଥାଏ, ଯାହାକୁ ସମଗ୍ର ଦେଶବାସୀ ଉପଭୋଗ କରନ୍ତି। ସମଗ୍ର ଭାରତବର୍ଷରେ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୁଏ। ସେଦିନ ସକାଳୁ ପ୍ରଭାତ ଫେରି କରାଯାଏ। ଏହାପରେ ସକାଳ 8ଟା ବେଳେ ଜାତୀୟ ପତାକା ଉତ୍ତୋଳନ କରାଯାଏ। ଜାତୀୟ ସଙ୍ଗୀତ ଗାନ କରାଯାଏ। ନେତୃବୃନ୍ଦ ଓ ଭାରତ ମାତାର ଜୟଗାନ କରାଯାଏ। କାରଣ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ମଦନ ମୋହନ ମାଲବ୍ୟ, ଗୋପାଳକୃଷ୍ଣ ଗୋଟେଲ, ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ପ୍ରଭୃତି ମହାନ ବ୍ୟକ୍ତିଗଣ ଦେଶ ସାଧନ ପାଇଁ ଆନ୍ଦୋଳନ କରି କାରାବରଣ କରିଥିଲେ, ଦୁଃଖ ଓ ନିର୍ଯାତନା ସହିଥିଲେ। ଆମ ଓଡ଼ିଶାରୁ ଗୋପବନ୍ଧୁ ଦାସ, ଲକ୍ଷ୍ମଣ ନାୟକ, ରଘୁ ଦିବାକର ପ୍ରଭୃତି ବ୍ୟକ୍ତିଗଣ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦେଶ ବାହାରେ ଥାଇ ଭାରତର ସ୍ୱାଧୀନତା ପାଇଁ ବିପ୍ଳବ କରିଥିଲେ। ଶେଷରେ ଇଂରେଜମାନେ ସ୍ୱାଧୀନତା ଫେରାଇ ଦେଲେ। ବିଦ୍ୟାଳୟରେ ଛାତ୍ରଛାତ୍ରୀଗଣ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଭଦ୍ରବ୍ୟକ୍ତିଗଣ ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ ବୁଝାଇ ଭାଷଣ ଦେଇଥାନ୍ତି। ସଭା ଶେଷରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଏ। ଶେଷ କଥା, ସ୍ୱାଧୀନତାର ମୂଲ୍ୟ ଧୀରେ ଧୀରେ ଦେଶବାସୀ ବୁଝିଲେଣି। ସ୍ୱାଧୀନତା ଦିବସ ପାଳନ ଆମ ଭିତରେ ଏକତା ଓ ଭ୍ରାତୃତ୍ୱର ଭାବ ଭରିଦିଏ। ପରସ୍ପର ଭିତରେ ଥିବା ହିଂସା, ରାଗ, ଅଭିମାନ ଭୁଲି ଆମ ଦେଶ ପ୍ରୀତିରେ ଉଦ୍ବୁଦ୍ଧ ହେଉ। ନିଷ୍ଠାର ସହିତ ଏହି ଉତ୍ସବ ପାଳନ କରି ଦେଶ ପ୍ରୀତିରେ ବାନ୍ଧି ହୋଇଯିବା ଆମର ପରମ କର୍ତ୍ତବ୍ୟ।